ସାରା ଦେଶରେ ଏବେ ଶ୍ରଦ୍ଧା ୱାକର ମର୍ଡର କେସ୍କୁ ନେଇ ହଇଚଇ ସୃଷ୍ଟି ହୋଇଛି। ଲିଭ୍ ଇନ୍ ପାର୍ଟନର ଅପ୍ତା ଶ୍ରଦ୍ଧାଙ୍କୁ ହତ୍ୟା କରି ମୃତଦେହକୁ 35 ଖଣ୍ଡ କରିବା ଓ ଏହାପରେ ଏହାକୁ ଫ୍ରିଜ୍ରେ ରଖି ପରେ ଜଙ୍ଗଲରେ ଫିଙ୍ଗିବା ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ବିଭତ୍ସ ଭାବେ ଅପ୍ତା ଶ୍ରଦ୍ଧାଙ୍କୁ ହତ୍ୟା କରି ଏହାକୁ ପିସ୍ ପିସ୍ କରିଥିଲା। ଏସବୁ ପଛର କାରଣ ଥିଲା ବିବାହ। କୁହାଯାଉଛି ଯେ ବିବାହ ପାଇଁ ଶ୍ରଦ୍ଧା କୁଆଡ଼େ ଅପ୍ତପ ଉପରେ ଚାପ ପକାଉଥିଲେ ଓ ଏଥିରେ ରାଗିଯାଇ ଅପ୍ତପ ଏଭଳି କାଣ୍ଡ ଭିଆଇଥିଲା। ଗୋଟିଏ ପଟେ ଶ୍ରଦ୍ଧା ହତ୍ୟା ମାମଲାରେ ଚର୍ଚ୍ଚା ଥମି ନଥିବା ବେଳେ ଅନ୍ୟପଟେ ଶ୍ରଦ୍ଧାଙ୍କ ଭଳି ଆଉ ଜଣେ ଯୁବତୀଙ୍କ ଦୁଃଖଦ କାହାଣୀ ଏବେ ସାମ୍ନାକୁ ଆସିଛି। କେବଳ ଫରକ ଏତିକି, ଶ୍ରଦ୍ଧା ଜଣେ ସାଧାରଣ ଯୁବତୀ ଥିଲେ, ହେଲେ ଏହି ଯୁବତୀ ଜଣକ ଅଭିନେତ୍ରୀ, ସାଉଥ୍ ଫିଲ୍ମ ଓ ଦିଆ ଅର୍ ବାତି ହମ୍ ଶୋର ଫ୍ରେମ୍ ଆକ୍ଟ୍ରେସ୍ କନିଷ୍କା ସୋନି। ଶ୍ରଦ୍ଧାଙ୍କ ସହ ହୋଇଥିବା ବିଭତ୍ସ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ନିଜ ସହ ଘଟିଥିବା ଏକ ଘଟଣାର ବଡ଼ ଖୁଲାସା କରିଛନ୍ତି। ଏହି ସମୟରେ ସେ କାନ୍ଦି ପକାଇଥିଲେ। କନିଷ୍କା କହିଛନ୍ତି ଯେ ଶ୍ରଦ୍ଧାଙ୍କ କାହାଣୀ ସହ ମୁଁ ନିଜକୁ ତୁଳନା କରିପାରୁଛି। ମୋର ମନେ ଅଛି, ଜଣେ ଅଭିନେତା ମୋତେ ପ୍ରପୋଜ୍ କରିଥିଲେ ଓ ବିବାହ ପାଇଁ ମଧ୍ୟ କଥା ଦେଇଥିଲେ। ଯେତେବେଳେ ତାଙ୍କ ସହ ମୁଁ ରିଲେସନଶିପ୍ରେ ଥିଲି, ସେହି ସମୟରେ ତାଙ୍କର ସବୁ ପ୍ରକାରର ବ୍ୟବହାର ମୁଁ ସହ୍ୟ କରିନେଉଥିଲି। ମୋତେ ଲାଗୁଥିଲା ବିବାହ ପରେ ସେ ସୁଧୁରିଯିବେ। ଅଧିକାଂଶ ସମୟ ମୁଁ ତାଙ୍କ ଘରେ ହିଁ ରହୁଥିଲି, କାରଣ ଲିଭ୍ ଇନ୍ ରିଲେସନଶିପ୍ରେ ରହିବା ପାଇଁ ସେ ମୋତେ ବାଧ୍ୟ କରୁଥିଲେ। ହେଲେ ମୋତେ ଲିଭ୍ ଇନ୍ ରିଲେସନଶିପ୍ରେ ରହିବା ପସନ୍ଦ ନଥିଲା। କନିଷ୍କା ଆହୁରି ମଧ୍ୟ କହିଛନ୍ତି, ଅଧିକାଂଶ ସମୟ ମୁଁ ତାଙ୍କ ଘରେ ହିଁ ରହୁଥିଲି, କାରଣ ମୋର ଆଶା ଥିଲା ମୁଁ ତାଙ୍କୁ ବିବାହ କରିବି। ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି ଆମେ କେବେ ବିବାହ କରିବା, ଉତ୍ତରରେ ସେ କହିଥିଲେ ଖୁବ୍ ଶୀଘ୍ର ବିବାହ କରିବା। ତାଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲି। ପରେ ବିବାହ କଥା ଉଠିବାରୁ ସେ ମୋତେ ବହୁତ ମାରପିଟ କରିଥିଲେ। ସେହି ସମୟରୁ ହିଁ ମୁଁ ଭାବି ନେଇଥିଲି ଯେ ସେ କେବେ ବି ମୋତେ ଜୀବନରୁ ମାରିଦେଇ ପାରନ୍ତି। ଏହାପରେ ମୁଁ ଏକ ବଡ଼ ନିଷ୍ପତ୍ତି ନେଇଥିଲି। ସେହିଦିନ ରାତିରେ ତାଙ୍କ ଘରୁ ମୁଁ ଚାଲି ଆସିଥିଲି। ସୂଚନା ଥାଉ କି ଦିଲ୍ଲୀରେ ଶ୍ରଦ୍ଧା ୱାକର ମର୍ଡର କେସ୍ ନେଇ ସାରା ଦେଶରେ ଏବେ ହଇଚଇ। ଏହି ମାମଲାରେ ପ୍ରତିଦିନ କିଛି ନା କିଛି ନୂଆ ଖୁଲାସା ହେଉଛି। ଶ୍ରଦ୍ଧା ଓ ଅପ୍ତାଙ୍କ ସମ୍ପର୍କକୁ ନେଇ ଗଡ଼ୱାନୀ ରୋଡ୍ରିଗୁ ନାମକ ଜଣେ ବ୍ୟକ୍ତି ଅନେକ ରାଜ ଖୋଲିଛନ୍ତି। ଶ୍ରଦ୍ଧାଙ୍କୁ ଅପ୍ତାବ ମାରପିଟ କରୁଥିଲେ ବୋଲି ଗଡ଼ୱାନୀ ଦାବି କରିଛନ୍ତି। ସେ କହିଛନ୍ତି, ଥରେ ଅପ୍ତାବ ମାରପିଟ କରିବା ପରେ ଶ୍ରଦ୍ଧା ସହାୟତା ଲୋଡ଼ିଥିଲା। ନିଜ ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ଶ୍ରଦ୍ଧା ଯେଉଁ ବାର୍ତ୍ତାଳାପ କରିଥିଲେ ସେସବୁ ଚାଟ୍ରେ ଅନେକ ସ୍କ୍ରିନ୍ସଟ୍ ଏବେ ସାମ୍ନାକୁ ଆସିଛି। ଏଥିରେ ତାଙ୍କୁ ମାରପିଟ କରାଯାଉଥିବା କଥା ଶ୍ରଦ୍ଧା ସାଙ୍ଗମାନଙ୍କୁ କହିଥିବା ଦେଖିବାକୁ ମିଳିଛି।